କଟକ ତେଲେଙ୍ଗା ପେଣ୍ଠ ଗୁଳିକାଣ୍ଡ ଘଟଣାରେ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବ୍ରାଉନ୍ ସୁଗାର ବ୍ୟବସାୟକୁ ନେଇ ଘଟିଛି ଏହି ଗୁଳିକାଣ୍ଡ। ଗୁଳିମାଡ଼ରେ ଆହତ ହୋଇଥିବା କାର୍ତ୍ତିକ ଖଟେଇ 5 ମାସ ହେବ ଜେଲ୍ରୁ ଫେରିଥିବା ବେଳେ ତା ନାଁରେ ଡକାୟତି ଓ ଛିନ୍ତାଇ ଭଳି ସଙ୍ଗୀନ ମାମଲା ରହିଛି। କଟକ ତେଲେଙ୍ଗା ପେଣ୍ଠ ଗୁଳିକାଣ୍ଡ ପଛରେ ବ୍ରାଉନ୍ ସୁଗାର। ନିଜ ଇଲାକାରେ ଦୁଇ ବ୍ରାଉନ୍ ସୁଗାର ବେପାରୀଙ୍କ ଗଣ୍ଡଗୋଳରୁ ହିଁ ବୁଧବାର ତେଲେଙ୍ଗା ପେଣ୍ଠରେ ଫୁଟିଥିଲା ଗୁଳି। ପୁଲିସ ପାଇଛି ଏଭଳି ଚାଞ୍ଚଲ୍ୟକର ସୁରାଗ। ଗୁଳିମାଡ଼ରେ ଆହତ କାର୍ତ୍ତିକ ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରେ ବ୍ରାଉନ୍ ସୁଗାର ବେପାର କରେ। ସେଠାରେ ଆଉ କିଛି ବ୍ୟକ୍ତି ବି ଧଳା ନିଶାର କାରବାର କରନ୍ତି। ସେଥିଯୋଗୁଁ ସୃଷ୍ଟି ବ୍ୟବସାୟିକ ଶତ୍ରୁତାର ଏଫେକ୍ଟ ହେଉଛି କଟକ ଗୁଳିକାଣ୍ଡ। କେବଳ ଏତିକି ନୁହେଁ, କାର୍ତ୍ତିକ 1.5 ଲକ୍ଷ ଟଙ୍କା ନେଇ ବ୍ରାଉନ୍ ସୁଗାର କିଣିବା ପାଇଁ କଟକ ଆସିଥିବା ସୂଚନା ପାଇ ବିରୋଧୀ ତାକୁ ଫଲୋ କରିଥିଲେ। ତାକୁ ଗୁଳିମାଡ଼ କରି ଟଙ୍କା ନେଇ ଫେରାର ହୋଇଯାଇଥିବା କହିଛନ୍ତି କଟକ ଡିସିପି। ଏମାନେ ବ୍ରାଉନ୍ ସୁଗର କାରବାରରେ ବି ଯେଉଁ ଇଣ୍ଟରନାଲ ତାଙ୍କର ଇନ୍ଭେଷ୍ଟିଗେସନରେ ଜଣାପଡ଼ୁଛି ସେ କାରବାରରେ ବି ଲିପ୍ତ ଅଛନ୍ତି। ତ ଓଭରଅଲ୍ ଆମେ ଭାବୁଛୁ କି ଏ ବିଭିନ୍ନ ଜିନିଷ ରହିକି ତାଙ୍କ କ୍ରାଇମ୍ ସେ ବ୍ୟାକ୍ଗ୍ରାଉଣ୍ଡ ପ୍ଲସ୍ ଇଏ କାରବାର ଲେଇକି ହିଁ କିଛି ଡିସ୍ପ୍ୟୁଟ୍ ପାଇଁ ଇଏ ହେଇଛି। ଗତକାଲି ଗୁଳିକାଣ୍ଡରେ କାର୍ତ୍ତିକର ଗୋଡ଼ରେ ପଶିଥିବା ଗୁଳିକୁ ଅସ୍ତ୍ରୋପଚାର କରାଯାଇ ବାହାର କରାଯିବ। ତେବେ କାର୍ତ୍ତିକ ଖଟେଇ ସ୍ଥାନୀୟ ଅଞ୍ଚଳରେ ଅପରାଧୀ ଭାବରେ ବେଶ୍ ପରିଚିତ। ତା ନାମରେ ପୂର୍ବରୁ ଡକାୟତି ଓ ଛିନ୍ତାଇ ଭଳି ସଙ୍ଗୀନ ମାମଲା ଥିବା ପୁଲିସ ସୂଚନାରୁ ଜଣାଯାଇଛି। ଏପରିକି କାର୍ତ୍ତିକ 5 ମାସ ତଳେ ଜେଲ୍ରୁ ବାହାରିଥିବା କଥା ସ୍ୱୀକାର କରିଛି ତାର ଭାଇ। ତେବେ ଗାଁରେ କିଛି ଲୋକଙ୍କ ସହ ଗଣ୍ଡଗୋଳ କାରଣରୁ ଏପରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ। ଭାଇ ସେମିତି କାହା ଉପରେ ସନ୍ଦେହ କରିପାରୁନି। ଭାଇ ନା ଆଗରୁ ଗୋଟେ ଗଣ୍ଡଗୋଳ କେସ୍ ଥିଲା, ଆଉ ଗୋଟେ ଡକାୟତ କେସ୍ ଥିଲା 2016ରେ। ଭାଇ ଆସିଥିଲା କେତେ 5-6 ମାସ ହୋଇଯିବ। ନିଶା ବେପାରରୁ ଗୁଳିକାଣ୍ଡ ଘଟିଥିବା ପୁଲିସ ଜାଣିବା ପରେ ଖୋର୍ଦ୍ଧା ଯାଇ ତଦନ୍ତ କରିଛି କଟକ ସଦର ଥାନା ପୁଲିସ। ଏହି ତଦନ୍ତରୁ ନିଶା କାରବାରର ଚେର ପାଖରେ ପହଞ୍ଚିବାକୁ ହୁଏତ ପୁଲିସକୁ ମିଳିପାରେ ସୁରାଗ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ 7।